19 ଅକ୍ଟୋବର 2025 ମସିହା ରବିବାର ଯାହାକି ଧନତେରାସ ପଡ଼ିବାକୁ ଯାଉଛି। ଏ ଦିନ 84 ବର୍ଷ ପରେ ମହାସଂଯୋଗ ହେବାକୁ ଯାଉଛି। ଆପଣଙ୍କର ସାରା ଅଭାବ ଅନାଟନ ଦୂର ହେବ, ଅଜସ୍ର ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଛୋଟିଆ ଉପାୟଟିଏ ଆଦର କରନ୍ତୁ। କୌଣସି ଏକ ମାଟି ପାତ୍ରଟିଏ ସଂଗ୍ରହ କରନ୍ତୁ। ମାଟି ପାତ୍ର ଉପରେ ଶ୍ରୀକର୍ପୂର ରଖି ତାକୁ ପ୍ରଜ୍ୱଳିତ କରନ୍ତୁ। ଜଟାମାଂସୀ ଚେର ତା ଉପରେ ରଖିଦିଅନ୍ତୁ। ଯେଉଁ ଧୂପ ବାହାରିବ ଆପଣ ଚତୁରୁ ଦିଗରେ ଧୂପ ପ୍ରଦାନ କରନ୍ତୁ। ଦେଖିବେ ମହାଲକ୍ଷ୍ମୀଙ୍କର ଏବଂ ଧନଲକ୍ଷ୍ମୀଙ୍କର ଏପରି ଆଗମନ ଆପଣଙ୍କ ଘରକୁ ରହିବ ଯେ ଆପଣଙ୍କର ସାରା ଅଭାବ ଅନାଟନ ଦୂର ହେବ, ଅଜସ୍ର ଧନ ମଧ୍ୟ ପ୍ରାପ୍ତି ହେବ। ଆହୁରି ମଧ୍ୟ ସାରା ଋଣଭାର ମଧ୍ୟ ମୁକ୍ତି କରିବେ ମା ଧନଲକ୍ଷ୍ମୀ। ଏ ଛୋଟିଆ ଉପାୟଟି ଆପଣ ଧନତେରାସରେ ଆଦର କରନ୍ତୁ, ସଫଳତା ପ୍ରାପ୍ତି କରନ୍ତୁ। ରହୁଛି ନମସ୍କାର। ଜୟ ଜଗନ୍ନାଥ, ଜୟ ମହାକାଳୀ।